ଏ କଥା ନୁହେଁ। ଏ କଥା ହେଉଛି ସର୍ବନିମ୍ନ ଭାବରେ ବଞ୍ଚିବାର ଅଧିକାର, ଯାହାକି ଆମ ସମ୍ବିଧାନ ଆମକୁ ଦେଇଛି, ତାହା ରାଜ୍ୟ ସରକାର ଫେରାଇ ଦିଅନ୍ତୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀମାନଙ୍କୁ। ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ଭାଇମାନେ, ଯେଉଁମାନେ କି ଦୀର୍ଘ ଦିନ ଧରି ତାଙ୍କର ଯାହା ଗୋଟେ ନୋବେଲ ଜବ୍, ମାନେ ଯେ ଗୋଟେ ପବିତ୍ର ବୃତ୍ତିରେ ଯେଉଁମାନେ ଥିଲେ, ସେ ପବିତ୍ର ବୃତ୍ତିକୁ ନେଇ ସେମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କଲେ ଏବଂ ଯେତେବେଳେ ଅବସର ନେଉଛନ୍ତି, ସେତେବେଳେ ରିକ୍ତ ହସ୍ତରେ, ଖାଲି ହସ୍ତରେ ଫେରି ଯାଉଛନ୍ତି। ଆଜି ମଧ୍ୟ ଘରେ ମଧ୍ୟ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଏ ଅବସ୍ଥାର ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ବାରମ୍ବାର ଆନ୍ଦୋଳନ କରି ବ୍ଲକ ଗ୍ରାଣ୍ଟ ବା ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକମାନଙ୍କ ଆଖିରେ ଲୁହ ଧାର ପୋଛିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଇ ଲୁହର ଧାରକୁ ପୋଛିବା ପରିବର୍ତ୍ତେ 7 ବର୍ଷ ତଳର କରିଥିବା ସେ ଯୋଉ ନିଗୋସିଏଟେଡ ସେଟଲମେଣ୍ଟର ପରିଣତି ଆଜି ସମସ୍ତଙ୍କୁ ଭୋଗିବାକୁ ପଡୁଛି। ସେ ସମୟର ନେତୃତ୍ୱ ବଦଳିଛି। ଏବେ ନୂତନ ନେତୃତ୍ୱ ଓଡ଼ିଶାରେ ରଞ୍ଜନ ଦାସଙ୍କ ନେତୃତ୍ୱ ଆସିଥିଲେ ମଧ୍ୟ ସକଳ ଚେଷ୍ଟା ଆଜି ବିଫଳ ହେବାରେ ଲାଗିଛି। ଯେତେ ଚେଷ୍ଟା କଲେ ମଧ୍ୟ ସେଦିନର ଚଞ୍ଚକତାପୂର୍ଣ୍ଣ ଯେଉଁ ଦସ୍ତଖତ କରିଦେଇଛନ୍ତି ମିଳିତ ମଞ୍ଚ, ତାହାର ଫଳସ୍ୱରୂପ ଆଜି କୌଣସି ବର୍ଗର କଲେଜ ହଉ, ମାଦ୍ରାସା ହଉ କିମ୍ବା ହାଇସ୍କୁଲ ହଉ କିମ୍ବା ମାଇନର ସ୍କୁଲ ହଉ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଛନ୍ତି, ସେମାନେ ପଇସାଟିଏ, ଅବସରକାଳୀନ ପଇସାଟିଏ ପାଉନାହାନ୍ତି। ଏହି ଅବସରକାଳୀନ ସହାୟତା ନ ପାଇବା ଯୋଗୁଁ କେତେ ଯେ ଶିକ୍ଷକ, କେତେ ଯେ କର୍ମଚାରୀ, କିଏ କୋଉଠି ଘାସ କାଟୁଛି, କିଏ କୋଉଠି ପରିବା ବିକୁଛି, କିଏ କୋଉଠି ବୁଢା ବୟସରେ ଇଚ୍ଛା ନଥିଲେ ମଧ୍ୟ ହଳ କରିବାକୁ ବାଧ୍ୟ ହେଉଛି। ଏ ସମାଜରେ ଏଇ ସବୁ ଯେଉଁମାନେ ସମାଜକୁ ତାଙ୍କର ଅବଦାନ ପାଇଁ ଦିନେ ଭଲ ଶିକ୍ଷକ ଭାବରେ ନାଁ କମେଇଥିଲେ, ସେମାନଙ୍କର ଦୁରାରୋଗ୍ୟ ବ୍ୟାଧି ଯୋଗୁଁ ଅତି ନିରୀହ ନିଷ୍ପାପ ଶିକ୍ଷକ କର୍ମଚାରୀ ମାନେ ଅକାଳରେ ବିୟୋଗ ଘଟୁଛି। ବୁଡି ଉଜୁଡି ଯାଇଛି ତାଙ୍କର ଖୁସି, ଭରି ଯାଇଛି ତାଙ୍କର ହୃଦୟ ଯନ୍ତ୍ରଣା। ହା ହୁତାଶାର ଜୀବନ ଭିତରେ ବିତୁଥିଲା ବେଳେ ଆଜିର ଏଇ ସମୟରେ ପ୍ରଶାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଶେଷ ଅବସ୍ଥାରେ ଟିକିଏ ଆଶାର ସଞ୍ଚାର କରିବା ପାଇଁ ଏହି ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ଆନ୍ଦୋଳନ ଓହ୍ଲାଇଛି। ପ୍ରଥମ କଥା ହେଉଛି, ଅବସର ପାଇଥିବା ଶିକ୍ଷକ କର୍ମଚାରୀ ମାନଙ୍କ ମନରେ ଟିକେ ଶାନ୍ତିର ବାତାବରଣ ଆଣିଦେବା ପାଇଁ ଏବଂ ସେମାନଙ୍କ ମନରେ ଆଶାର ଝଲକ ସୃଷ୍ଟି କରିବା ପାଇଁ ଏହି ଆନ୍ଦୋଳନ କରାଯାଉଛି। ଏହାର କାରଣ ଯେ ଅବସରକାଳୀନ ସହାୟତା ଯେଉଁ ସରକାର ଦବାକୁ କୁଣ୍ଠିତ ହେଉଛି, ତାହାକୁ ସେମାନେ ତାଙ୍କର ଅଧିକାର ବୋଲି ଛଡେଇ ଆଣିବା ପାଇଁ ଏ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଯେଉଁ ଶିକ୍ଷକମାନେ ବର୍ତ୍ତମାନ କାର୍ଯ୍ୟରତ, ଆଗାମୀ ଦିନରେ ଖୁବ କମ ଦିନ ଭିତରେ ସମସ୍ତେ ମଧ୍ୟ ଅବସର ନେଇଯିବେ। ଏହି ଅବସର ପରେ ଦୁଃଖ ନିର୍ଯାତନା ଭିତରେ, ଯେଉଁ ଯନ୍ତ୍ରଣା ଜର୍ଜରିତ ମନ ଭିତରେ ସମୟ ଅତିବାହିତ କରୁଛନ୍ତି, ସେମାନେ ପରିବାରକୁ ଯେଉଁ ସାହାଯ୍ୟ ସହାନୁଭୂତି ଦେବା କଥା, ସେମାନେ ପରିବାର ପାଇଁ ବୋଝ ହେଉଛନ୍ତି। ସେ ବୋଝରୁ ଲାଘବ କରିବା ପାଇଁ ଆଜିର ଏହି ବ୍ଲକ ଗ୍ରାଣ୍ଟ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଅଛି। ତେଣୁ ଆପଣମାନେ ଯେଉଁମାନେ ଅବସର ନେଇଛନ୍ତି ଏବଂ ଯେଉଁମାନେ କର୍ମରତ ଶିକ୍ଷକ, ସେମାନେ ସମସ୍ତେ ଏହି ଆନ୍ଦୋଳନକୁ ଆକୁଣ୍ଠ ସହଯୋଗ ଓ ସାହାଯ୍ୟ କରିବା ଦରକାର, ଯାହା ଫଳରେ କି ଅବସରପ୍ରାପ୍ତ ଭାଇ ଭଉଣୀ ମାନଙ୍କ ଆଖିରେ ଶୁଖି ଯାଉଥିବା ଲୁହକୁ ପୋଛି ଦେବା ପାଇଁ ଆପଣଙ୍କର ଏଇ ସୂକ୍ଷ୍ମ ପ୍ରୟାସଟି ନିଶ୍ଚିତ ଭାବରେ ବହୁ କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ସେ କଥା ଯଦି ନ ହୁଏ, ତାହେଲେ ଆମେ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀଙ୍କ ଭଳି ଆମେ ମଧ୍ୟ ଅବସର ନେଇଯିବା। କେହି କିଛି ପାଇବା ନାହିଁ, ଶୂନ୍ୟ ହସ୍ତରେ ଘରକୁ ଫେରିଯିବା। ସରକାରଙ୍କର ଏଇ ମନ୍ଦବୁଦ୍ଧି ଚକ୍ରାନ୍ତକାରୀ ଯୋଉ ଯୋଉ କାର୍ଯ୍ୟକାରୀ କରାଯାଇଥିବା ଏଇ ନିଗୋସିଏଟେଡ ସେଟଲମେଣ୍ଟ ଫଳରେ। ତେଣୁ ସମସ୍ତ ଭାଇ ଓ ଭଉଣୀ ମାନଙ୍କୁ ଅନୁରୋଧ, ସେମାନେ ଏହି ଆନ୍ଦୋଳନରେ 26 ସେପ୍ଟେମ୍ବର